Find the number of zero in 300। ଏହାର ଓଡ଼ିଆ ମାନେ ହେଉଛି, ଆମେ 300 ଭିତରେ କେତେଟା ଜିରୋ ଅଛି ସେଟା ପାଇବାର ଆମର ସରଳ ଉପାୟ ହେଉଛି, ପ୍ରଥମେ ଆମେ କ'ଣ କରିବା? 300କୁ ଆମର 300ଟା ଦେଲା, 300 ଭିତରେ କେତେଟା ଜିରୋ, ମାନେ 10ରେ ଗୋଟେ ଜିରୋ, 20ରେ ଗୋଟେ ଜିରୋ, ଏମିତି ଗଣିଲା ବେଳକୁ ଆମକୁ ବହୁତ ସମୟ ଲାଗିଯାଉଛି। ସେଥିପାଇଁ ତାର ସରଳ ଉପାୟ ଗୋଟେ ହେଉଛି, ସରଳ ଉପାୟଟା ହେଉଛି ଫାଷ୍ଟ 300କୁ ଆମେ 5 ଦ୍ୱାରା ଡିଭାଇଡ଼େଡ଼ କରିବା। 300 ବିଭକ୍ତ 5, 300 ବିଭକ୍ତ 5, 300 ବିଭକ୍ତ 5 ହେଲା ବେଳକୁ କେତେ ହେଉଛି ନା, ଏଇଟା କାଟିଲେ 3, 5କୁ 300ରେ କାଟିଲେ 60, 60 ବାହାରିଲା ଆମର। 60 ବାହାରିଲା ପରେ ପୁଣି ଥରେ 60କୁ ଆମେ 5ରେ କରିବା। ଆମେ ଯେପର୍ଯ୍ୟନ୍ତ ହରିବା, ଯେପର୍ଯ୍ୟନ୍ତ ସଂଖ୍ୟାଟି, ଉପର ସଂଖ୍ୟାଟି ଆମର 5ଠୁ କମ୍ ନ ଆସିଯାଇଛି, ଆମେ ସେ ପର୍ଯ୍ୟନ୍ତ ହରି ଚାଲିବା 5 ସହିତ। 60କୁ 5ରେ ହରିଲେ ଆମର ପଡ଼ୁଛି 12। ପୁଣି ଆମେ ଏଇଟା 5ଠୁ ବଡ଼ ଅଛି, ତେଣୁ ପୁଣି ଥରେ 5କୁ ହରିବା। ଆମର 12 ସହିତ ହରିଲେ ଆମର ହେଉଛି ପୁଣି କେତେ ନା ବାହାରୁଛି କେତେ? 5 ଦୁନେ 10, ଆଉ ଭାଗଶେଷ ରହୁଛି 2। କିନ୍ତୁ ଭାଗଶେଷ ଆମେ ଏଠି ଧରିବା ନାହିଁ। 2 ରହୁଛି ଯେହେତୁ ଆମେ 2କୁ ଛାଡ଼ିଦେଲେ, 2ଟି ଏବେ 5ଠୁ କମ୍ ହେଇଯାଇଛି। 5ଠୁ କମ୍ ହେଲା ପରେ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ତିନୋଟି ସଂଖ୍ୟା ଆମର ଉପରେ ବାହାରିଛି, 60, 12 ଏବଂ 2, ତିନୋଟି ଯାକ ସଂଖ୍ୟାକୁ ଆମେ ମିଶାଇ ଦେଲେ, ମିଶାଇ ଦେବା। 60 ମିଶାଣ 12 ମିଶାଣ 2, ତିନୋଟି ଯାକ ସଂଖ୍ୟାକୁ ମିଶାଇଲେ ଆମର ହେଉଛି କେତେ ଟୋଟାଲ୍? 60, 10, 70, 2, 72, 2, 74 ଆନ୍ସର୍।